ଉତ୍ପାନ୍ତ ପଶ୍ଚିମରୁ ଦକ୍ଷିଣ ସବୁ ଟିମ୍ ମଣ୍ଡି ଯନ୍ତ୍ରଣା ଆଉ ଏବେ ମଣ୍ଡି ଅବ୍ୟବସ୍ଥାର ଅଡିଟ୍ କରିବେ ଆକାଉଣ୍ଟାଣ୍ଟ ଜେନେରାଲ ଯୋଗାଣ ନିଗମକୁ ଏଜି ଚିଠି ଦେବା ପରେ 24 ତାରିଖରେ ଯୋଗାଣ ନିଗମ ସବୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖି ତଥ୍ୟ ମାଗିଛି ଧାନ କିଣାରେ ଏଥର କେତେ ବାକ୍ସ ଲ୍ୟାମ୍ପସ୍ ମହିଳା ଏସ୍ଏଚ୍ଜି କେତେ ମିଲର ଆର୍ଏମ୍ସି ଅଂଶଗ୍ରହଣ କରିଛନ୍ତି ତଥ୍ୟ ମାଗିଛନ୍ତି ଏଜି ସରକାରୀ ଧାନ କିଣା ସଂସ୍ଥା ଭିତ୍ତିଭୂମି ସଜାଡ଼ିବା ପାଇଁ ଟଙ୍କା ପାଇବା ପରେ ବାସ୍ତବରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ମଣ୍ଡିରେ ଗୋଦାମ ସୁବିଧା ଅଛି କି ନାହିଁ ଧାନ ସଂଗ୍ରହ କେନ୍ଦ୍ରକୁ ତାର୍ପୋଲିନ୍ ପଲିଥିନ୍ ଯୋଗାଇ ଦିଆଯାଇଛି କି ନାହିଁ ଧାନ ସଂଗ୍ରହ କେନ୍ଦ୍ରରେ ବସିବା ପାଇଁ ସ୍ଥାନ ପିଇବା ପାଣି ଶୌଚାଳୟ ବ୍ୟବସ୍ଥା ଅଛି କି ନାହିଁ ଏସବୁ ତଥ୍ୟ ମାଗିଛନ୍ତି ଏଜି ଏହାସହ ଧାନର ମାନ ନିର୍ଣ୍ଣୟ ପାଇଁ କି ବ୍ୟବସ୍ଥା ରହିଛି କେତେ ମଣ୍ଡି ଖୋଲିଛି ଚାଷୀ କେତେ ବାଟରୁ ଧାନ ଆଣୁଛନ୍ତି ଏମିତି 24ଟି ପ୍ରଶ୍ନକୁ ନେଇ ତଥ୍ୟ ଦେବେ ଯୋଗାଣ ନିଗମ କୌଣସି ମଣ୍ଡିରେ ଯେତେ ଗୁଡ଼ିଏ ସୁବିଧା ଦେବା କଥା ସବୁ ପ୍ରକାର ସୁବିଧା କେନ୍ସି ମଣ୍ଡିରେ ଆମେ ଦେଖବାକେ ନାଇଁ ପାଇବା ଆରମ୍ଭରୁ ଆମେ ଯେନ୍ ଦାବି କରୁଛୁ ମଣ୍ଡିର ସୁଦୃଢ଼ତା ଯଦି ନାଇଁ ହେଲେ ଚାଷୀ ତାର ଉଚିତ ମୂଲ୍ୟ ନାଇଁ ପାଇପାରେ ବୋଲିକରି ଓଡ଼ିଶା ସରକାର କେବଳ ଖାଲି ଭାସ୍ପଟ ମାରୁଛନ୍ ଆଉ ମଣ୍ଡି ବ୍ୟବସ୍ଥାକେ ସୁଦୃଢ଼ ନାଇଁ କରବା ଆଜି ଅଡିଟର ଜେନେରାଲ ଅଫିସରୁ ଗୋଟେ ଚିଠି ଆସିଛେ ଯେ ଓଡ଼ିଶାର ସବୁ ମଣ୍ଡିକେ ଅଡିଟ୍ ହେବା ବୋଲିକରି କେନ୍ଦ୍ର ସରକାର ତରଫରୁ ବି ଏନ୍ତା ଗୋଟେ ଅଡିଟ୍ଟି ହେଇଥିଲା ମଣ୍ଡି ବ୍ୟବସ୍ଥା ଠିକ୍ ନାଇଁ ବୋଲି ସେମାନେ ରିପୋର୍ଟ ଦେଇଥିଲେ ଆଜି ଯେନ୍ ଅଡିଟର ଜେନେରାଲ ଯେନ୍ ଚିଠି କରିଛନ୍ ସେ ଚିଠିରେ ଓଡ଼ିଶା ସରକାର ଯେନ୍ ଭାସ୍ପଟ ମାରୁଥିଲେ ଆଜି ଧରା ପଡ଼ବା ଯୋଗାଣ ବିଭାଗ ରିପୋର୍ଟ ଅନୁସାରେ ରାଜ୍ୟରେ 15ଟି ଜିଲ୍ଲାରେ ମଣ୍ଡି ନାହିଁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଧାନ ସଂଗ୍ରହ ପାଇଁ ସବୁ ପ୍ରକାର ସୁବିଧା ଥିବା ଗୋଟିଏ ବି ଧାନ ମଣ୍ଡି ନିର୍ମାଣ କରାଯାଇପାରେ ନାହିଁ ରାଜ୍ୟରେ ଆର୍ଏମ୍ସିର କେବଳ 294ଟି ମଣ୍ଡି ରହିଛି ରାଜ୍ୟରେ ଆର୍ଏମ୍ସି ପରିଚାଳନାର 3,365 କେନ୍ଦ୍ରରେ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି କିନ୍ତୁ ଏଥିରୁ 2,026 କ୍ରୟ କେନ୍ଦ୍ରର ନିଜର ଗୋଦାମ 2,582 ପିଣ୍ଡି ଭଳି ସର୍ବନିମ୍ନ ସୁବିଧା ନାହିଁ ବର୍ତ୍ତମାନ ଧାନ କ୍ରୟ ପ୍ରକ୍ରିୟାରେ ମହିଳା ଚାଷୀଙ୍କ ଭାଗିଦାର ବଢ଼ିଛି ଏସ୍ଏଚ୍ଜି ସଦସ୍ୟ ଧାନ ସଂଗ୍ରହ କରୁଥିଲେ ବି ଏମାନଙ୍କ ପାଇଁ ଶୌଚାଳୟ ନାହିଁ ସରକାରୀ ହିସାବ ଅନୁସାରେ ରାଜ୍ୟରେ 869ଟି କ୍ରୟ କେନ୍ଦ୍ରରେ ଶୌଚାଳୟ ନାହିଁ 229 କେନ୍ଦ୍ରରେ ବସିବାକୁ ସ୍ଥାନ ନାହିଁ 126ଟି ସ୍ଥାନରେ ପାନୀୟ ଜଳ 187 କେନ୍ଦ୍ରରେ ଇଣ୍ଟରନେଟ୍ ସୁବିଧା 961ଟି କେନ୍ଦ୍ରରେ ନିଜସ୍ୱ ଜମି ମଧ୍ୟ ନାହିଁ ଏହି ସବୁ ଭିତରେ ମିଲରଙ୍କ ମନମାନିରେ ଧାନ କିଣା ଚାଲିଛି ଆଜି ଯେଉଁ ଚାଷୀ ହନ୍ତସନ୍ତ ହେଉଛି ଧାନ ବିକ୍ରି କରିବା ପାଇଁ କେବଳ ସେଥିପାଇଁ ଦାୟୀ ହେଉଛନ୍ତି ଓଡ଼ିଶା ସରକାର କହିଲେ ଦୁଃଖ ଲାଗୁଛି ଯେ ମଣ୍ଡିରେ ବସିବା ପାଇଁ ଜାଗା ନାହିଁ ପାଣି ପିଇବା ପାଇଁ ନାହିଁ ପାଣି ବାଥରୁମ୍ଟେ ବି ନାହିଁ ଏବଂ ଗଚ୍ଛିତ ରଖିବା ପାଇଁ ଯେଉଁ ଗୋଡାଉନ୍ ରହିବା କଥା ଧାନର ସେଇଟା ଆଦୌ ନାହିଁ କୌଣସି ପ୍ରକାର ଭିତ୍ତିଭୂମି 22 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର ସରକାର ବିଜୁ ଜନତା ଦଳ ସରକାର ତିଆରି କରିପାରିଲା ନାହିଁ ଧାନ କିଣା ବିକାରେ ଅଚଳ ଅବସ୍ଥା ମାସାଧିକ କାଳ ଧାନ ଚାଷୀର ମଣ୍ଡିରେ ପଡ଼ିଛି ବର୍ଷାରେ ଧାନ ଗଜା ହୋଇଗଲାଣି କେନ୍ଦ୍ରୀୟ ଟିମ୍ ଗତବର୍ଷ ରାଜ୍ୟରେ ମଣ୍ଡି ଭିତ୍ତିଭୂମିର ତଦନ୍ତ କରି 70 ପୃଷ୍ଠାର ରିପୋର୍ଟ ସରକାରଙ୍କ ମୁଖା ଖୋଲିଥିଲେ ବ୍ୟୁରୋ ଇନପୁଟ୍ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍